ଆଜି ହାଇକୋର୍ଟରେ ହେବ ପୁରୀ ବଗଲା ଧର୍ମଶାଳା ଜମି ବିବାଦ ମାମଲାର ଶୁଣାଣି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ବିଜେପିର ରାଷ୍ଟ୍ର ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ଏବଂ ଜଗନ୍ନାଥ ବସ୍ତିଆଙ୍କ ପକ୍ଷରୁ ଦାୟର କରାଯାଇଥିବା ମାମଲା ଉପରେ ଶୁଣାଣି ହେବ। ପୂର୍ବରୁ ହୋଇଥିବା ଶୁଣାଣି ସମୟରେ ଏ ସମ୍ବନ୍ଧରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଜବାବ ଦାଖଲ କରାଯାଇଥିଲା। ବଗଲା ଧର୍ମଶାଳା ଜମିକୁ ହୋଟେଲ ଏବଂ ଲଜ୍ ମାଲିକଙ୍କୁ ଦେବା ପ୍ରସଙ୍ଗକୁ ନେଇ 2019 ଜଗନ୍ନାଥ ବସ୍ତିଆ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ 2020 ବିଜେପିର ରାଷ୍ଟ୍ର ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ହାଇକୋର୍ଟରେ ଏନେଇ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ କଟକ ପ୍ରତିନିଧି ଇମ୍ରାନ୍ ଖାନ୍। ଇମ୍ରାନ୍, ଆଜି ଯେହେତୁ ହାଇକୋର୍ଟରେ ପୁରୀ ବଗଲା ଧର୍ମଶାଳା ଜମି ବିବାଦ ମାମଲାର ଶୁଣାଣି ହେବା ପାଇଁ ଯାଉଛି, କେତେବେଳେ ଏହି ଶୁଣାଣି ହେବ, କ'ଣ ଅପଡେଟ୍ ଖବର ଆସୁଛି? ଦେଖନ୍ତୁ ମନ୍ଦାକିନୀ, ଆଜି ଯେହେତୁ ଜାଣିଥିବେ ପୁରୀ ବଗଲା ଧର୍ମଶାଳା ଜମି ବିବାଦ ମାମଲାର ହାଇକୋର୍ଟରେ ଶୁଣାଣି ହେବା ପାଇଁ ଯାଉଛି ଏବଂ ଏଥିପାଇଁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଆପଣ ଜାଣିଥିବେ ଯେହେତୁ ଏହି ପୁରୀ ବଗଲା ଧର୍ମଶାଳା ଜମି ବିବାଦକୁ ନେଇକି ଦୀର୍ଘ ଦିନ ଧରି ବିବାଦ ମଧ୍ୟ ଲାଗିଯାଇଥିଲା ଏବଂ ଯେହେତୁ ଉକ୍ତ ଜମିକୁ ହୋଟେଲ ଓ ଲଜ୍ ମାଲିକଙ୍କୁ ଦେବା ପ୍ରସଙ୍ଗକୁ ନେଇକି ସର୍ବପ୍ରଥମ 2019 ଜଗନ୍ନାଥ ବସ୍ତିଆ ନାମକ ଜଣେ ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରା ଏକ ମାମଲା ରୁଜୁ କରିଥିଲେ ଏବଂ 2020 ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ହାଇକୋର୍ଟରେ ଏ ନେଇ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ, ଯାହାକୁ ଆଧାର କରିକି ହାଇକୋର୍ଟରେ ଶୁଣାଣି ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି। ଯେହେତୁ ଆଜି ଆଉ ଗୋଟେ ଶୁଣାଣି ଅଛି ଏବଂ ଏହା ପୂର୍ବରୁ ଯେତେବେଳେ ଶୁଣାଣି ହୋଇଥିଲା ସେହି ସମୟରେ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଜବାବ ଦାଖଲ କରାଯାଇଥିଲା ଏବଂ ହାଇକୋର୍ଟ ଯେହେତୁ ପୂର୍ବରୁ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଜବାବ ମାଗିଥିଲେ ଯେ ଆବେଦନକାରୀମାନେ ଯେଉଁ ପ୍ରସଙ୍ଗରେ ନେଇକି ସେମାନେ ପ୍ରଶ୍ନ ଉଠୁଛନ୍ତି ଏବଂ ଯେ ଜିନିଷକୁ ନେଇକି ସେମାନେ ତାଙ୍କର ହାଇକୋର୍ଟରେ ପ୍ରାର୍ଥନା କରିଥିଲେ, ପ୍ରକୃତରେ ଉକ୍ତ ଜମିଟି ଜଗନ୍ନାଥ ମନ୍ଦିରର ଅଛି ଯାଉଛି ନା ସେଟା ନାହିଁ, ସେ ନେଇ ସେମାନେ ତାଙ୍କର ପ୍ରାର୍ଥନା କରିଥିଲେ ଏବଂ ହାଇକୋର୍ଟ ପ୍ରାର୍ଥନା ଅନୁଯାୟୀ ହାଇକୋର୍ଟ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଜବାବ ମାଗିଥିଲେ ଏବଂ ସେହି ଅନୁସାରେ ପୂର୍ବ ଶୁଣାଣି ସମୟରେ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଜବାବ ଦାଖଲ କରାଯାଇଥିଲା। ତେବେ ଆଜି ଯୋଉ ହାଇକୋର୍ଟରେ ଶୁଣାଣି ହେବା ପାଇଁ ଯାଉଛି, ପ୍ରକୃତରେ ଯୋଉ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଜବାବ ଦାଖଲ କରାଯାଇଥିଲା ଏବଂ ସେଇ ନେଇକି ଆଜି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରାୟ ଆସିପାରେ ଏବଂ ତା ସହିତ ଆପଣ ଜାଣିଥିବେ ଯେହେତୁ ଉଭୟ ପକ୍ଷଙ୍କୁ ହାଇକୋର୍ଟ ମଧ୍ୟ ପୂର୍ବରୁ ଶୁଣିଛନ୍ତି ଏବଂ ଆଜି ଯେହେତୁ ପୁଣି ଥରେ ଶୁଣାଣି ହେବା ପାଇଁ ଯାଉଛି ଏବଂ ଆପଣ ଜାଣିଥିବେ ଏହି ଜମି ବିବାଦକୁ ନେଇକି ବିଭିନ୍ନ ସମୟରେ ମଧ୍ୟ ସେଠି ରାଜନୈତିକ ଦଳମାନେ ଆନ୍ଦୋଳନ ମଧ୍ୟ କରିଥିଲେ, ବିଜେପି ପକ୍ଷରୁ କିଛି ଧାରଣା ଦିଆଯାଇଥିଲା, ବିରୋଧ ମଧ୍ୟ ପ୍ରଦର୍ଶନ କରାଯାଇଥିଲା ଯେ କିପରି ଭାବରେ ଜଗନ୍ନାଥଙ୍କ ଜମିକୁ ସରକାର ହୋଟେଲ ଏବଂ ଲଜ୍ ମାଲିକଙ୍କୁ ବିକୁଛନ୍ତି, ଅନ୍ୟପଟେ ପ୍ରକୃତରେ ସେ ଜମିର ମାଲିକ ବା ଏଇ ଯୋଉ ଜମିର ଯୋଉ ରେକର୍ଡ ଅଛି ଏଇ ରେକର୍ଡଟି ଶାବକ ରେକର୍ଡରେ ଏହି ଜମି ଜଗନ୍ନାଥ ପ୍ରଭୁଙ୍କ ନାଁରେ ରହିଥିବ ନେଇ ପୂର୍ବରୁ ଯୋଉ ଆବେଦନକାରୀମାନେ ଉଲ୍ଲେଖ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜମିକୁ ପୁରୀ ଲଜିଂ ହାଉସ୍ କମିଟି ନାଁରେ ରେକର୍ଡ କରିଯାଇଥିଲା, ଯାହାକୁ ଆବେଦନକାରୀମାନେ ବିରୋଧ କରିଥିଲେ ଏବଂ ଏ ନେଇ ସେମାନେ ହାଇକୋର୍ଟଙ୍କ ଦ୍ୱାରା ଶୁଣିଥିଲେ। ତେଣୁ ଆଜି ସେହି ଅନୁସାରେ ଯେହେତୁ ଦୀର୍ଘ ଦିନ ଧରି ହାଇକୋର୍ଟରେ ଏହି ମାମଲା ଶୁଣାଣି ହୋଇସାରିଛି ଏବଂ ଆଜି ମଧ୍ୟ ସେହି ବାବଦରେ ଶୁଣାଣି ହେବ, ଯେହେତୁ ପୂର୍ବରୁ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଜବାବ ଦାଖଲ କରାଯାଇଥିଲା ସେହି ଅନୁସାରେ ଆଜି ହାଇକୋର୍ଟରେ ମଧ୍ୟ ପୁଣି ଥରେ ଶୁଣାଣି ଅଛି। ନିଶ୍ଚିତ ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ଇମ୍ରାନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।